ସମ୍ପର୍କ ଆଜି ଅଛି ତ କାଲି ନାହିଁ। ସମ୍ପର୍କ ଏକ ସ୍ୱଚ୍ଛ, ପବିତ୍ର, ସ୍ନେହ, ଶ୍ରଦ୍ଧା, ପ୍ରେମରେ ଭରା ଏହି ସମ୍ପର୍କ, ଯାହାର ମୂଳଦୁଆ ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ଅଛି, ସେଇଠି ସମ୍ପର୍କ ଅଛି। ଯଦି ବିଶ୍ୱାସ ଥରେ ଭାଙ୍ଗିଯାଏ, ତାହେଲେ ସମ୍ପର୍କ ବି ଭାଙ୍ଗିଯାଏ। ତ ଆଜିକାଲି ଦୁନିଆରେ ବିଶ୍ୱାସରେ ସମ୍ପର୍କ ଚାଲୁନି। ଆଜିକାଲି ଦୁନିଆରେ ସମ୍ପର୍କଟା ସ୍ୱାର୍ଥ ଅନୁସାରେ ଚାଲୁଛି। ଯେଉଁଠି ସ୍ୱାର୍ଥ ଅଛି, ସେଇଠି ସମ୍ପର୍କ ଗଢ଼ି ଉଠୁଛି। ସ୍ୱାର୍ଥ ସରିଗଲା ପରେ ସେ ସମ୍ପର୍କ ଭାଙ୍ଗି ଏକ ନୂଆ ସମ୍ପର୍କ ଗଢ଼ି ଉଠୁଛି। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଚିତ୍ରଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆଉ ଡେରି କରିବାନି, ଆଗକୁ ବଢ଼ିବା। ତ ମୁଁ ଯେମିତି କହିଲି ଆପଣଙ୍କୁ ସମ୍ପର୍କ ବିଷୟରେ, ତ ଆଜିକାଲିର ସମ୍ପର୍କ ଗୋଟେ ବିଶ୍ୱାସରୁ ନୁହଁ, ସ୍ୱାର୍ଥରୁ ଆରମ୍ଭ ହେଉଛି। ଯେମିତିକି ଆପଣଙ୍କର କୌଣସି ପ୍ରିୟଜନ ଆପଣଙ୍କ ସହିତ ସମ୍ପର୍କ କାଟି ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଛି, ତ ତା ପାଇଁ ଆଖିରୁ ଲୁହ ଗଡ଼େଇବା କି ମନ ଦୁଃଖ କରିବା କିଛି ବି ଆବଶ୍ୟକ ନୁହଁ। କାରଣ ଯେତେବେଳେ ଗୋଟିଏ ପକ୍ଷୀ ତା'ର ପୁରୁଣା ବସା ଛାଡ଼ି ଏକ ନୂଆ ବସା ଗଢ଼େ, ସେତେବେଳେ ତା'ର ଆବଶ୍ୟକତା ଜିନିଷ ପାଇଁ ସେ ତା'ର ପୁରୁଣା ବସାକୁ ନିଶ୍ଚିତ ଭାବରେ ଫେରିଥାଏ। ତ ଆମେ ଅପେକ୍ଷା କରିବା ଦରକାର, ନୁହେଁ କି ଆଖିରୁ ଲୁହ ଗଡ଼େଇବା ଦରକାର। କାରଣ ଯେଉଁ ଲୋକ ଆପଣଙ୍କୁ ଛାଡ଼ି ସେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ଗଢ଼ିବା ପାଇଁ ଯାଇଛି, ସେ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବ ତା'ର ଆବଶ୍ୟକତା ପାଇଁ। ସେ କୌଣସି କଥା ପାଇଁ ହେଉ କିମ୍ବା କିଛି ବି, ଯେହେତୁ ସେ ଆପଣଙ୍କ ସହିତ ସମ୍ପର୍କ ରଖିଥିଲା, ବିଶ୍ୱାସରେ ହିଁ ରଖିଥିଲା ନା, ତ କିଛି ନା କିଛି ତା'ର ଆବଶ୍ୟକତା ନିଶ୍ଚିନ୍ତ ପଡ଼ିବ ଦିନେ ନା ଦିନେ। ସେତେବେଳେ ସେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରିବ। ବାସ୍, ଆପଣ ଧୈର୍ଯ୍ୟ ଧରି ସୁଯୋଗକୁ ଅପେକ୍ଷା କରନ୍ତୁ, ନାହିଁ କି ଆଖିରୁ ଲୁହ ଗଡ଼ାନ୍ତୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସମସ୍ତେ କୁହନ୍ତି, ସମ୍ପର୍କ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। କିଏ କହିଲା? କିଏ କହିଲା ସମ୍ପର୍କ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି? ଯଦି ସେ ପକ୍ଷୀଟି ସେ ପୁରୁଣା ବସା ଛାଡ଼ି ଏକ ନୂଆ ବସା ଗଢ଼ୁଛି, ସେ କ'ଣ ଚାହିଁଲେ ସେ ପୁରୁଣା ବସାକୁ ସଜାଡ଼ି ସେଇ ଘରେ ରହିପାରିବନି? ସେସବୁ ଆମ ଉପରେ ନିର୍ଭର କରେ। ଆମେ ଯଦି ଚାହିଁବା ସମ୍ପର୍କଟା ଆଗକୁ ରହିବ, ତାହେଲେ ନିଶ୍ଚିତ ଭାବରେ ରହିବ। ଯଦି ବି ସମ୍ପର୍କ ଭାଙ୍ଗି ଯାଇଛି, ସେଟାକୁ ଆଉ ଥରେ ତୋଳି ହେବ। କାରଣ ସେ ଯେତେବେଳେ ଆସିବ, ଆମେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିବା ନା। ଯଦି ଆପଣ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ କେବଳ ସୁଯୋଗକୁ ଅପେକ୍ଷା କରନ୍ତୁ, ଆଖିରୁ ଲୁହ ଗଡ଼ାନ୍ତୁନି। ତ ଇଏ ଥିଲା ଆଜିର ଆପଣଙ୍କ ପାଇଁ ଟିପ୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you.